ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଅନିଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବାକୁ ଯାଉଛି ଅପଷ୍ଟକ୍ରେ ଆସିଥିବା ଛୋଟ ମୋଟ ଅପଡେଟ୍ସ ଆଉ ତା ସହିତ ଆପଣମାନେ ଅପଷ୍ଟକ୍ ରେଫର୍ କରି ଯେଉଁ ପଇସା ରୋଜଗାର କରିଛନ୍ତି, ତାକୁ କେମିତି ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ, ତାହାର ସବୁ ଷ୍ଟେପ୍ସ ମୁଁ ଆ ଦେହରେ ଡିଟେଲି କଭର୍ କରିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କୁ ଜଣାପଡ଼ିଯିବ କି କେମିତି ଆପଣ ମଧ୍ୟ ଆପଣ ରେଫର୍ କରିଥିବା ବାଲାନ୍ସକୁ ନିଜର ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅପଷ୍ଟକ୍ରେ ଆସିଥିବା କିଛି ଅପଡେଟ୍ସ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାପରେ ଆମେ ରେଫର୍ ଆମାଉଣ୍ଟକୁ କେମିତି ୱିଡ୍ର କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଅପଷ୍ଟକ୍ର ସାଇନ୍ ଅପ୍ ବାଲା ଭିଡ଼ିଓ ଦେଖିନାହାନ୍ତି, ଫାଷ୍ଟ ଯାଆନ୍ତୁ, ସେ ଭିଡ଼ିଓ ଦେଖିନିଅନ୍ତୁ। ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତ ଆପଣମାନେ ଫାଷ୍ଟ ସେ ଭିଡ଼ିଓ ଦେଖିନିଅନ୍ତୁ, ତାପରେ ଏ ଭିଡ଼ିଓ ଯଦି ଦେଖିବେ, ତାହେଲେ ଆପଣ ବୁଝିପାରିବେ। ନହେଲେ ଆପଣଙ୍କୁ କିଛି ବି ବୁଝା ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ଅପଷ୍ଟକ୍ ପର୍ ରେଫର୍ 1200 ଟଙ୍କା ଲେଖାଏଁ ଦେଉଛି। ତ ଫ୍ରେଣ୍ଡସ୍, ସେତେବେଳେ ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି, ଅପଷ୍ଟକ୍ 1200 ଟଙ୍କା ଲେଖାଏଁ ଦେଉଥିଲା। ବର୍ତ୍ତମାନ ଅଫରରେ ଅପଡେଟ୍ ଆସିଯାଇଛି। ତ ବର୍ତ୍ତମାନ ପର୍ ରେଫରରେ ଅପଷ୍ଟକ୍ ଆପଣଙ୍କୁ 800 ଟଙ୍କା ଲେଖାଏଁ କ୍ୟାସବ୍ୟାକ୍ ଦେଉଛି। ତ 800 ଟଙ୍କା ବି କିଛି କମ୍ କଥା ନୁହେଁ। 1200 ଟଙ୍କା ଦେଉଥିଲା, ତାପରେ ମୁଁ ଭିଡ଼ିଓ ବନେଇବାର 4-5 ଘଣ୍ଟା ପରେ ତା ଦେହରେ ସାଇନ୍ ଅପ୍ର ଚାର୍ଜେସ୍ ଆଡ଼୍ ହେଇଗଲା। ତ 292 ଟଙ୍କା ଚାର୍ଜେସ୍ ଦେଇ ସାଇନ୍ ଅପ୍ କରିବାକୁ ପଡ଼ୁଥିଲା। ତ ଯେଉଁମାନେ 292 ଟଙ୍କା ଲେଖାଏଁ ଚାର୍ଜେସ୍ ଦେଇକି ସାଇନ୍ ଅପ୍ କରିଛନ୍ତି, ଆପଣଙ୍କୁ ଏକ ଗୁଗଲ୍ ଫର୍ମର ଲିଙ୍କ୍ ମିଳିଯିବ ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମିଳିଯିବ। ଆପଣମାନେ ଯାଆନ୍ତୁ, ସେଇ ଗୁଗଲ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିଛି, ତ ପେମେଣ୍ଟ ପେଜ୍ର ଗୋଟେ ସ୍କ୍ରିନସଟ୍ ଆଉ ଅପଷ୍ଟକ୍ର କଂଗ୍ରାଚୁଲେସନ୍ସ ପେଜ୍ର ଗୋଟେ ସ୍କ୍ରିନସଟ୍ ନେଇ ସେ ଗୁଗଲ୍ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କର ସେଇ ପଇସାକୁ ରିଟର୍ନ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅପଷ୍ଟକ୍ର ଜଣେ ନ୍ୟୁ ୟୁଜର୍, ଆପଣଙ୍କୁ ରେଫରାଲ୍ ରିୱାର୍ଡ଼କୁ ରିଡ଼ିମ୍ କରିବା ପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଟ୍ରେଡ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣ କୌଣସି ଟ୍ରେଡ୍ କରିନାହାନ୍ତି ଅପଷ୍ଟକ୍ରେ, ତାହେଲେ ବର୍ତ୍ତମାନ ଆପଣ ସେ ରେଫରାଲ୍ ରିୱାର୍ଡ଼କୁ ନିଜର ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ ନାହିଁ। ତ ଫାଷ୍ଟ ସେଥିପାଇଁ ଆପଣଙ୍କୁ ଗୋଟେ ଟ୍ରେଡ୍ କରିବାକୁ ପଡ଼ିବ। ତ ଟ୍ରେଡ୍ର ନାଁ ଶୁଣିକି ଆପଣମାନେ ଡରିଯାଆନ୍ତୁ ନାହିଁ, କାରଣ ଏଥିରେ ଆପଣଙ୍କର ଟଙ୍କାଟେ ବି ଲସ୍ ହେବନି। ମୁଁ ଏଭଳି ଟ୍ରିକ୍ ଦେଇଦେବି, ଯେଉଁ ଟ୍ରିକ୍ରେ ଆପଣଙ୍କୁ କୌଣସି ବି ଲସ୍ ହେବନି ଆଉ ଆପଣ ମଧ୍ୟ ନିଜର ପଇସାକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ଅପଷ୍ଟକ୍ ଆକାଉଣ୍ଟକୁ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିବା ପରେ ତାହାକୁ ଓପନ୍ କରନ୍ତୁ। ଆପଣଙ୍କୁ ରାଇଟ୍ ସାଇଡ଼୍ ତଳେ ଦେଖନ୍ତୁ, କଣରେ ଗୋଟେ ଫଣ୍ଡର ଅପସନ୍ ରହିଛି। ତ ଫାଷ୍ଟ ଆପଣ ଫଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ। ଫଣ୍ଡ ଅପସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ 110 ଟଙ୍କା ଆଡ଼୍ ମନି କରିବାର ଅଛି। ଟେନସନ୍ ନିଅନ୍ତୁନି, ସେଇ 110 ଟଙ୍କା ପୁଣି ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଚାଲିଯିବ। ମୁଁ ତାର ଟ୍ରିକ୍ ଦେଇଦେବି। ତ ଫାଷ୍ଟ ଦେଖନ୍ତୁ, ଏଠାରେ how much amount enter କରିବାକୁ ଦେଖାଉଛି। ତ ଆପଣ ସେଠାରେ 110 ଏଣ୍ଟର କରନ୍ତୁ। ତଳକୁ ଆସନ୍ତୁ, ସେଠାରେ ଆପଣଙ୍କର ଲିଙ୍କ୍ ରହିଥିବା ବ୍ୟାଙ୍କ ଆକାଉଣ୍ଟ ଦେଖାଯିବ। ତ ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣ ଯେଉଁଥିରେ ବି ଲିଙ୍କ୍ ରଖିଛନ୍ତି, ପେଟିଏମ୍, ଫୋନ୍ପେ, ଗୁଗଲ୍ ପେ, କିଛି ଅସୁବିଧା ନାହିଁ। ଆପଣ ଯେଉଁଥିରେ ବି ଲିଙ୍କ୍ ରଖିଥିବେ, ତ ଆପଣ ସେଇ ଆପ୍ଲିକେସନକୁ ୟୁଜ୍ କରି ଆପଣ 110 ଟଙ୍କାର ଆଡ଼୍ ମନି କରିନିଅନ୍ତୁ। ତ ଆଡ଼୍ ମନି ସକ୍ସେସ୍ ହେଇଯିବା ପରେ ଆପଣମାନେ ଆସିଯାଆନ୍ତୁ ୱାଚ୍ ଲିଷ୍ଟକୁ। ୱାଚ୍ ଲିଷ୍ଟକୁ ଆସିଲା ପରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଏକ ପ୍ଲସ୍ ଆଇକନ୍ ରହିଛି। ତ ଆପଣ ସେଇ ପ୍ଲସ୍ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ପ୍ଲସ୍ ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ସେଠାରେ ସର୍ଚ୍ଚ କରନ୍ତୁ ପିଏନ୍ବି, ମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଏକ ସେୟାର ଆମେ ବର୍ତ୍ତମାନ କିଣିବାକୁ ଯାଉଛନ୍ତି। ତ ସେଥିପାଇଁ ପିଏନ୍ବି ସର୍ଚ୍ଚ କରି ତା ଉପରେ କ୍ଲିକ୍ କରନ୍ତୁ। ତଳେ ବାଇ ସେଲ୍ର ଅପସନ୍ ରହୁଛି, ଆପଣମାନେ ବାଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଭଳି ଏକ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଆପଣମାନଙ୍କୁ ଏଠାରେ କିଛି ଚେଞ୍ଜେସ୍ କରିବାର ଅଛି। ତ ଦେଖନ୍ତୁ, ଯେଉଁଠି ଡେଲିଭର ଲେଖା ହେଇଛି, ତା ଉପରେ ଟ୍ୟାପ୍ କରି ତାହାକୁ ଇଣ୍ଟ୍ରାଡେ ସିଲେକ୍ଟ କରନ୍ତୁ। ତଳେ ଆପଣ କ୍ୱାଣ୍ଟିଟିରେ 1 ସିଲେକ୍ଟ କରନ୍ତୁ। ତାପରେ ଲିମିଟ୍ ଅର୍ଡ଼ରକୁ ଆପଣ ମାର୍କେଟ ଅର୍ଡ଼ର କରିଦିଅନ୍ତୁ। ତାପରେ ରିଭ୍ୟୁ ଅର୍ଡ଼ରରେ କ୍ଲିକ୍ କରନ୍ତୁ। ଆପଣଙ୍କର ଷ୍ଟକ୍ ସକ୍ସେସଫୁଲି ବାଏ ହେଇସାରିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହାକୁ ୱିଦାଉଟ୍ ଏନି ଲସ୍ରେ ସେଲ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣମାନେ ପୋର୍ଟଫୋଲିଓର ଅପସନ୍ ଅଛି, ପୋର୍ଟଫୋଲିଓ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ସେୟାର ଏଠି ଆପଣଙ୍କୁ ଦେଖାଯିବ। ତ ଆପଣ ତାପରେ ଟ୍ୟାପ୍ କରିନିଅନ୍ତୁ। ଟ୍ୟାପ୍ କଲା ପରେ ଆପଣଙ୍କୁ ଏକ ସ୍କୋୟାର ଅଫ୍ର ଅପସନ୍ ରହିଯାଉଛି। ତ ଆପଣ ସେଇ ସ୍କୋୟାର ଅଫ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସ୍କୋୟାର ଅଫ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ସେ ସେୟାରକୁ ସେଲ୍ କରିଦିଅନ୍ତୁ। ତ ଆପଣମାନଙ୍କର ସେଲ୍ ବର୍ତ୍ତମାନ ସକ୍ସେସଫୁଲ୍ ହେଇଯାଇଛି। ଆପଣ ବର୍ତ୍ତମାନ ଫଣ୍ଡ ଅପସନ୍କୁ ଯାଆନ୍ତୁ ଆଉ ଆପଣ ଦେଖନ୍ତୁ, ଯେଉଁ 110 ଟଙ୍କା ଆଡ଼୍ କରିଥିଲେ, ସେଇ 110 ଟଙ୍କାଟା 109 ଟଙ୍କା 98 ପଇସା, 97 ପଇସା ହେଇଥିବ। ମାତ୍ର 2-3 ପଇସାର ଲସ୍ ହେଇଥିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଆପଣମାନେ ଏଇ ପଇସାକୁ 24 ଘଣ୍ଟା ପରେ ନିଜର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଫାଷ୍ଟ ଟ୍ରେଡ୍ କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନେ ବର୍ତ୍ତମାନ ଚାହିଁଲେ ଆପଣଙ୍କର ଯେଉଁ ରେଫର ଆମାଉଣ୍ଟ ରହିଥିଲା, ତାକୁ ବର୍ତ୍ତମାନ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତ ଆପଣ 24 ଆୱାର୍ସ ୱେଟ୍ କରିବା ପରେ ଆପଣ ପ୍ରଥମେ ଫଣ୍ଡରେ ଯେଉଁ ବାଲାନ୍ସ ଅଛି, ତାକୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିନିଅନ୍ତୁ। ତାପରେ ବର୍ତ୍ତମାନ ଆପଣ ୱାଚ୍ ଲିଷ୍ଟରେ କ୍ଲିକ୍ କରନ୍ତୁ। ଉପରେ ଥିବା ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ଆସନ୍ତୁ, ରେଫର ଆଣ୍ଡ ଆର୍ନ ଲେଖାଯାଇଛି, ତା ଉପରେ କ୍ଲିକ୍ କରନ୍ତୁ। ତଳକୁ ଆସନ୍ତୁ, ଆପଣଙ୍କର ଯେଉଁ ରିୱାର୍ଡ଼ ରହିଛି, ରେଫରାଲ୍ ରିୱାର୍ଡ଼, ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ୱିଡ୍ରେବୁଲ୍ରେ ଯେତିକି ବାଲାନ୍ସ ଶୋ କରୁଛି, ଆପଣ ତାହାକୁ ୱିଡ୍ରୋ କରିପାରିବେ। ତ ସେଠି ଆପଣଙ୍କର ଗୋଟେ ଅପସନ୍ ରହିଛି ଟେକ୍ ଆଉଟ୍। ଟେକ୍ ଆଉଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଟେକ୍ ଆଉଟ୍ ଅପସନ୍ରେ କ୍ଲିକ୍ କରିବା ପରେ ଆପଣମାନେ ଯେତିକି ପଇସା ୱିଡ୍ରୋ କରିବାକୁ ଚାହୁଁଛନ୍ତି, ସେତିକି ପଇସା ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ କନଫର୍ମ କରିଦିଅନ୍ତୁ। କନଫର୍ମ କରିବାର କିଛି ସମୟ ପରେ, ମାନେ 1 ଟୁ 2 ଆୱାର୍ସ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେଇ ପଇସା କ୍ରେଡ଼ିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଟ୍ରିକ୍କୁ ୟୁଜ୍ କରିକି ଆପଣମାନଙ୍କ ରେଫର ଆମାଉଣ୍ଟକୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିନିଅନ୍ତୁ ଆଉ ଯେତେ ପାରୁଛନ୍ତି, ଯେତେ ଅଧିକରୁ ଅଧିକ ପାରୁଛନ୍ତି, ରେଫର କରି ରୋଜଗାର କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହ ଚ୍ୟାନେଲକୁ ସେୟାର କରନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ବହୁତ ଆର୍ନଫୁଲ୍ ଆଉ ଟିପ୍ସଫୁଲ୍ ଭିଡ଼ିଓ ଆଗକୁ ମୁଁ ବହୁତ ଆପଣଙ୍କୁ ଆଣିଦେବି ଆଉ ଆପଣ ସେଇ ଭିଡ଼ିଓ ଦେଖି ଆପଣମାନେ ବହୁତ ପଇସା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଛି। ତ ଯେତେବେଳେ ଯାହା ବି ଛୋଟ ମୋଟ ଅପଡେଟ୍ସ ଆସୁଛି, ଯାହା ବି ଛୋଟ ମୋଟ ଅଫର୍ ଆସୁଛି, ଯାହା ଉପରେ ଭିଡ଼ିଓ ବନାଇବା ସମ୍ଭବ ନୁହେଁ, ମୁଁ ତାର ଅପଡେଟ୍ସ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି। ତ ଆପଣମାନେ ସେଠୁ ମଧ୍ୟ କିଛି ପଇସା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହ ଦେଖା ହେବ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓର ସହ, ନୂଆ ଇଣ୍ଟରେଷ୍ଟିଂ ଲୁଟ୍ର ସହ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।